ଚାଲନ୍ତୁ ଆଜି ରୋଷେଇ କରିବା ମାଛ କଣ୍ଟା। ମାଛ କଣ୍ଟା କେମିତି ରୋଷେଇ କରୁଛି, ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଢେର ସାରା ମୁଣ୍ଡ ବଞ୍ଚୁଛି, କାରଣ ମାଛ ରୋଷେଇ ହେଇଯାଉଛି, ମୁଣ୍ଡ ଗୁଡ଼ା ରହିଯାଉଛି। ଚାଲନ୍ତୁ ଆଜି ଗୋଟେ ପୁରା ଟେଷ୍ଟି ଖାଇବା, ମାନେ ବହୁତ କମ୍ ସମୟ ଭିତରେ ବହୁତ ସୁନ୍ଦର ବି ଟେଷ୍ଟ ହେବ। ଯେହେତୁ ମୁଁ ଆଳୁଟାକୁ ଛୋଟ ଛୋଟ କରି କାଟିଦେଲି, ଝୋଳ ଆଳୁ ଭଳିଆ କରିବେନି କି ଘାଣ୍ଟ ସାଇଜ୍ରୁ ଆଉ ଟିକେ ଛୋଟ କରିବେ। ଆଳୁର ଚୋପାଟାକୁ ଛଡ଼େଇ ଦେବେ, ପୁରା ବଢ଼ିଆ ସେ କାଟିଦେବେ। ଆଉ କାଟିକିରି ଆଉ ଟିକେ ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ଛେଚିକି ପକାଇବେ, କାରଣ ତରକାରୀର ଫ୍ଲେଭରଟା ବି ବହୁତ ସୁନ୍ଦର ଆସିବ, ଟେଷ୍ଟ ବି ଆସିବ। ତେଣୁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିଦେଲି, କାରଣ ମାଛ କଣ୍ଟା ତରକାରୀଟା ବହୁତ ଟେଷ୍ଟ, ବହୁତ ଭଲ ଲାଗେ। ଆଉ କିଏ ବି କହନ୍ତି ମାଛ ଛେଚଡ଼ା, ଆମ ଏପଟେ କହନ୍ତି ତ ମାଛ କଣ୍ଟା ବୋଲିକିରି। ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଆମକୁ କମେଣ୍ଟ କରିକି ଜଣାଇବେ, କାରଣ ତରକାରୀଟା ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ କେମିତି ରୋଷେଇ କରୁଛି। କାରଣ ଗାଁ ରୋଷେଇ ସମ୍ପୂର୍ଣ୍ଣ ନିଆରା। ଗାଁ ରୋଷେଇ ଆପଣମାନଙ୍କୁ ନିଶ୍ଚିନ୍ତ ଆମ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗୁଥିବ। ଏମିତି ବି ରୋଷେଇ କରିକି ଖାଇବେ, ଆଉ ଯେଉଁମାନେ ଖାଇନାହାନ୍ତି ତାଙ୍କୁ ଥରେ ଭିଡ଼ିଓଟାକୁ ସେୟାର କରନ୍ତୁ, ଆଉ ଗାଁ ରୋଷେଇ ଥରେ ରୋଷେଇ କରିକି ଖାଆନ୍ତୁ, ଦେଖିବେ କେତେ ମଜା ଲାଗିବ। ଖାଇବାରେ ମଜାଟା ଆପଣ ଜାଣିପାରିବେ ସେତେବେଳେ ଯେ ପ୍ରକୃତର ଗାଁର ମଜାଟା କ'ଣ। ମୁଁ ପିଆଜ କାଟିଦେଲି, ଅଦା ଚୋପା ଛଡ଼େଇଦେଲି, ରସୁଣର ଚୋପା ଛଡ଼େଇଦେଲି, କାରଣ ଏଗୁଡ଼ା ତ ଚୋପା ଛଡ଼େଇବାକୁ ପଡ଼ିବ। ଟମାଟର, କଞ୍ଚା ଲଙ୍କା ସବୁ କାଟି ରେଡ଼ି କରିଦେଲି। ତାପରେ ମାଛ ମୁଣ୍ଡଟା ଯେହେତୁ ଫ୍ରିଜ୍ରେ ଥିଲା, ତାକୁ ଟିକେ ପାଣି ପକାଇକି ରଖିଦେଲି। ମାଛ ବରଫ ଟିକେ ମେଲ୍ଟ ହେବା ପାଇଁ ଟିକେ ସମୟ ଲାଗିବ। ମୋର ଅଲରେଡ଼ି ପରିବା କଟା ରେଡ଼ି। ଆଳୁ ସାଇଜ୍ଟା ଦେଖୁଛନ୍ତି, କେତେ ଛୋଟ ଛୋଟ କରିକିରି କାଟିଛି। ଆଳୁ ସାଇଜ୍ ଛୋଟ ଛୋଟ କରି କାଟିଛି। ତାପରେ ଏପଟରେ ମୋର କଢ଼େଇ ଗରମ ହେଇଗଲାଣି। ଟିକେ ସୋରିଷ ତେଲ ଦେଇଦେଲି, ଟିକେ ଅଧିକ କରିଦେଲି, ମାଛ ଭାଜିବାକୁ ପଡ଼ିବ ଏଇ ତେଲରେ। ଆଳୁଟାକୁ ମୁଁ ନାଲି ନାଲି କରି ପୁରା ଲୁଣ ହଳଦୀ ପକାଇକି ପୁରା ବଢ଼ିଆ ସେ ଭାଜିଦେଲି, ପୁରା ନାଲି ହେଇଗଲା। ଏଥର କାଢ଼ିଦେବା। ଏଇ ତେଲରେ ମାଛ ବି ଭାଜିଦେବା, କାରଣ ମାଛଟା ମେନ୍। ମାଛ ବି ମୋର ଭଜା ହେଇଗଲାଣି। ମୁଣ୍ଡ, ଲାଞ୍ଜ, ଆଉ ଲାଞ୍ଜ ସାଇଜ୍ର ଯେଉଁ ଛୋଟ ଛୋଟ ପିସ୍ ଗୁଡ଼ା ଥିଲା, ମୁଁ ତାକୁ ପୁରା ନାଲି କରି କଢ଼ା କରିକି ଟିକେ ଭାଜିଦେଲି। ଭାଜିଦେଲେ, ତାକୁ ଉଠେଇଦେଲି। ସେଇ ତେଲରେ ଆଉ ଟିକେ ତେଲ ଆଡ଼୍ କଲି, ଆଉ ଟିକେ ସୋରିଷ ତେଲ ଆଡ଼୍ କଲି। ତାପରେ ଜିରା, ନାଇଁ, ଜିରା ପକେଇନି, ଫୁଟଣ ପକେଇଛି, କଞ୍ଚା ଲଙ୍କା, ତାପରେ ପିଆଜ ପକେଇଦେଲି। ପିଆଜ ଟିକେ ଭାଙ୍ଗିକି ପକେଇଦେଲି। ତାପରେ ପିଆଜ ଜାରି ଦେଲି ଟିକେ ଲୁଣ ପକେଇକିରି, କାରଣ ପିଆଜ ତ ଟିକେ ସିଝିବାକୁ ଟିକେ ସମୟ ଲାଗିବ। ତାପରେ ଅଦା ବଟା, ରସୁଣ ବଟା।